କୁହନ୍ତି ଭଗବାନଙ୍କୁ ଡାକିଲେ ଭଗବାନ ପାଖରେ ଆସି ପହଞ୍ଚିଥାନ୍ତି ଆଉ ଆମର ଦୁଃଖ ଶୁଣିଥାନ୍ତି। ସତରେ ଏମିତି ଏକ କାହାଣୀ ଶୁଣାଯାଏ ପୁରୀ ମାଧବ ଦାସଙ୍କର। ସବୁବେଳେ ଶ୍ରୀ ଜଗନ୍ନାଥଙ୍କୁ ସେ ପୂଜାର୍ଚ୍ଚନା କରନ୍ତି। କହନ୍ତି ମୋର ପ୍ରଭୁ ମୋ ସହିତ ଅଛନ୍ତି, ତେଣୁ ସେ ଆଉ କାହାର ଆବଶ୍ୟକତା ଚାହାନ୍ତି ନାହିଁ। ସେ କହନ୍ତି ଭଗବାନଙ୍କୁ ଡାକିଲେ ସେ ଆସନ୍ତି, ମୋତେ ଦେଖା ଦିଅନ୍ତି, ମୋ ଠାରୁ ଭୋଗ ଖାଆନ୍ତି। ମାଧବ ଦାସଙ୍କର ବହୁତ ଖ୍ୟାତି। ଥରେ ସେ ବେମାର ପଡ଼ିଲେ। ଏତେ ଜୋରେ ଦେହ ଖରାପ ହେଲା ଯେ ସେ ବସି ଉଠି ପାରିଲେ ନାହିଁ। ବହୁତ କମଜୋରି ହୋଇଗଲେ। ସ୍ଥିତି ଠିକ୍ ନଥିଲା। ଯେଉଁମାନେ ସେବା କରିବାକୁ କହିଲେ ତାଙ୍କୁ ସେ ମନା କଲେ। ଦେହ ଅସୁସ୍ଥ ଏତେ ବଢ଼ିଗଲା କି ଭଗବାନ ଆଉ ସହିପାରିଲେ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ସେବକ ହୋଇ ମାଧବ ଦାସଙ୍କର ସେବା କରିବାକୁ ଆସିଗଲେ। ଭଗବାନ ତାଙ୍କୁ ଉଠାଇ ବସାଇ ସେବା କଲେ, ଖାଇବାର ବ୍ୟବସ୍ଥା ମଧ୍ୟ କଲେ। ସେବା କରି କରି କିଛି ଦିନ ପରେ ମାଧବ ଦାସ ଟିକେ ଭଲ ହେଲେ। ପ୍ରଭୁଙ୍କୁ ଚିହ୍ନି ପାରିଲେ। ଖୁସି ହେଇଗଲେ। ସେ କହିଲେ ପ୍ରଭୁ ଆପଣ କାହିଁକି ଆସିଲେ? ଏତେ ବି କ'ଣ ଜରୁରୀ ଥିଲା ଆସିବା? ପ୍ରଭୁ କହିଲେ ତୁମ ଦେହର ଅବସ୍ଥା ଏତେ ଖରାପ ଥିଲା କି ତୁମେ କାହାର ସାହାଯ୍ୟ ନେଲ ନାହିଁ, ତେଣୁ ମୋତେ ହିଁ ଆସିବାକୁ ପଡ଼ିଲା ଶେଷରେ। ମାଧବ ଦାସ କହିଲେ ଆପଣ ତ ପ୍ରଭୁ ଭଗବାନ, ଅନ୍ତର କଥା ଜାଣିପାରନ୍ତି। ଆପଣଙ୍କର ସେବା କରିବାର କ'ଣ ଆବଶ୍ୟକତା ଥିଲା? ଆପଣ ତ ମୋ ବେମାରୀକୁ ଏମିତି ଭଲ କରିପାରିଥାନ୍ତେ। ପ୍ରଭୁ କହିଲେ ଏହା ତୁମର ପୂର୍ବର କର୍ମଫଳ ଥିଲା, ତୁମକୁ ଭୋଗିବାକୁ ପଡ଼ିବ। କର୍ମଫଳ ଏବେ ବି ଆହୁରି 15 ଦିନ ଅଛି। ଏମିତି ବିମାର ରହିବାକୁ ହେବ ତୁମକୁ। ମାଧବ ଦାସ କହିଲେ ପ୍ରଭୁ ଆଉ ବଞ୍ଚିବା କଷ୍ଟ ହେଇଯାଉଛି, ଲାଗୁଛି ପ୍ରାଣ ଚାଲିଯିବ। ଏ ବେମାରୀ କଷ୍ଟ ଆଉ ସହି ହେଉନି ପ୍ରଭୁ। ଭଗବାନ ଭକ୍ତର ବେମାରୀକୁ 15 ଦିନକୁ ନିଜ ଦେହକୁ ନେଇଗଲେ। କହିଲେ ମୁଁ ଏବେ ଅସୁସ୍ଥ ହେବି, ତୁମେ ଭଲ ହୋଇଯାଅ। ଏ ଥିଲା ଭକ୍ତଙ୍କ ପାଇଁ ଭଗବାନଙ୍କର ପ୍ରେମ। କିନ୍ତୁ ଆଜି ବି ବର୍ଷରେ ଗୋଟେ ଥର ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ କରାଯାଏ। ସ୍ନାନ ଯାତ୍ରା ପରେ 15 ଦିନ ପାଇଁ ଜଗନ୍ନାଥ ବେମାର ପଡ଼ିଥାନ୍ତି। 15 ଦିନ ସବୁକିଛି ବନ୍ଦ ରୁହେ, ରୋଷେଇ ବନ୍ଦ ହୁଏ, ବୈଦ୍ୟ ଆସନ୍ତି, ଭଗବାନଙ୍କୁ ଆୟୁର୍ବେଦିକ ଜିନିଷ ସବୁ ଭୋଗ କରାଯାଏ। ପ୍ରଭୁ ଆରାମ କରନ୍ତି 15 ଦିନ। ଜଲ୍ଦି ସୁସ୍ଥ ହେଲା ପରେ ରଥଯାତ୍ରା ଆରମ୍ଭ ହୋଇଥାଏ। ସତରେ ନିଜ ଉପରକୁ କଷ୍ଟ ନେଇ ଭକ୍ତଙ୍କର ରକ୍ଷା କରିଥାନ୍ତି ମୋର ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିର ସ୍ନାନ ପୂର୍ଣ୍ଣମୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ। দাদা